କିଛି ରାଜନେତା ଯିଏକି ରାଜଶୈଳୀ ଏବଂ ତାର ଡାଣ ହାତର ଲୋକମାନେ ରଞ୍ଜନ ଆଚାର୍ଯ୍ୟ ଏବଂ ସୁବ୍ରତ ଦାସ ବାବି ଜେନା ତାର ନିଜର ରିଲେଟିଭ ଯୋଉଟାକି ଆଠଗଡ଼ର ଛାମୁଆ ନେତା ଏମାନେ ରାଜଶୈଳୀର ଡାଣ ହାତ ଏମାନେ ଗୋଚର ଜାଗାକୁ ଅକୁପାଇ କରି ରଖିଛନ୍ତି। ଶୁଣିଲେ ତ ଅଭୟ ପାରିକ ପଦ୍ମତୋଳା ଶୁଣି କେମିତି ବିଳି ବିଳି ହେଉଛନ୍ତି ଖୋଦ ରାଜ୍ୟ ସରକାରଙ୍କ ପାୱାରଫୁଲ କ୍ୟାବିନେଟ୍ ମିନିଷ୍ଟର ରଣେନ୍ଦ୍ର ଓରଫ ରାଜଶୈଳୀ। ରାଜା ଏମିତି ହୋଇଯାଇଛନ୍ତି କେମିତି ଉତ୍ତର ଦେଉଛନ୍ତି ଆଉ ଥରେ ଶୁଣନ୍ତୁ। ରାଜଶୈଳୀଙ୍କ ବିରୋଧରେ ରହିଛି ସଙ୍ଗୀନ ଅଭିଯୋଗ। ଗୋଚର ଜମିକୁ ମାଡ଼ି ବସିଛନ୍ତି ଖୋଦ ମନ୍ତ୍ରୀ। କେବଳ ମନ୍ତ୍ରୀ ମାଡ଼ି ବସିଛନ୍ତି ନୁହେଁ, ନିଜର ଡାହାଣ ଏବଂ ବାମ ହାତ ବୋଲାଉଥିବା ନେତାମାନଙ୍କୁ ମଧ୍ୟ ଜମି ମାଡ଼ି ବସିଥିବା ବେଳେ ସେମାନଙ୍କୁ ସୁରକ୍ଷା ଦେଉଛନ୍ତି। ଆଉ ଏପରି ଅଭିଯୋଗ ନେଇ ଆଜି ବିଜେପି ନେତା ଅଭୟ ପାରିକଙ୍କ ପକ୍ଷରୁ ଆଠଗଡ଼ ତହସିଲ ଘେରାଉ ହେବା ସହ ସରକାରଙ୍କୁ ଚେତାବନୀ ଦିଆଯାଇଛି। ଆଉ ଅଭିଯୋଗର ଉତ୍ତର ପଚାରିଲେ ମନ୍ତ୍ରୀ କେମିତି ଉତ୍ତର ଦେଉଛନ୍ତି ଆଉ ଥରେ ନଜର ପକାନ୍ତୁ। ସେ ଝିଅ କ'ଣ କହିବ ଆମର ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣି ଆଜି ଆଠଗଡ଼ରେ ଗର୍ଜିଛି ବିଜେପି। ବିଜେପି କହିଛି ଆଠଗଡ଼ ତହସିଲ ଅଧୀନରେ ଥିବା ଶହ ଶହ ଏକର ଗୋଚର ଜମିକୁ ଜୋର ଜବରଦସ୍ତି ଦଖଲ କରିଛନ୍ତି ଆଠଗଡ଼ର ବିଧାୟକ ତଥା ମନ୍ତ୍ରୀ ରାଜା ସ୍ୱାଇଁ। ଆଠଗଡ଼ ତହସିଲ ଅନ୍ତର୍ଗତ ଖୁଣ୍ଟୁଣିଠାରେ ଗଢ଼ି ଉଠିଥିବା ଧବଳେଶ୍ୱର ITI କଲେଜ ବେଆଇନ ଭାବେ ସେହି ଗୋଚର ଜାଗା ଉପରେ ଗଢ଼ି ଉଠିଛି। କଲେଜ 60 ଡିସମିଲ ଜାଗା ଦଖଲ କରି ସେଠାରେ ଘର ନିର୍ମାଣ କରାଯାଉଥିବା ବେଳେ ତହସିଲ ପକ୍ଷରୁ ଗତ 2022 ମସିହାରେ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ରାଜା ସ୍ୱାଇଁଙ୍କ ସମ୍ପର୍କୀୟ ସୁବ୍ରତ ଦାସଙ୍କ ନାଁରେ ଏତଲା ମଧ୍ୟ ଦିଆଯାଇଛି। ହେଲେ ଆଜକୁ 10 ମାସ ବିତି ଯାଇଥିଲେ ମଧ୍ୟ ନା ଘର ଭଙ୍ଗା ହେଉଛି ନା ଗୋଚର ଜମିକୁ ଦଖଲ କରିଥିବା ଲୋକ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସେହିଭଳି କୁମାରପୁର ଏବଂ ରାଧା ଗୋବିନ୍ଦପୁର ଗ୍ରାମରେ ବେଆଇନ ଭାବେ ଗୋଚର ଜାଗା ଦଖଲ ହୋଇଥିବା ବେଳେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା କଥା ବିଜେପି ଅଭିଯୋଗ କରିଛି। ଜବରଦସ୍ତ ଏବଂ ସେହି ପରିପ୍ରେକ୍ଷୀରେ ଆମେ ତାଙ୍କୁ ମେମୋରାଣ୍ଡମ ଦେଇଥିଲୁ, କିନ୍ତୁ ତହସିଲଦାର ଚାପବଶତଃ ହେଇକି ରାଜାସ୍ୱାଇଙ୍କ କଥାରେ ଚାପବଶତଃ ହେଇକି ନା ଆମକୁ କୌଣସି ତଥ୍ୟ ଜଣାଉନାହାନ୍ତି। ସେହି ପରିପ୍ରେକ୍ଷୀରେ ଆମେ ଧାରଣା ବସିଛୁ, ଏବେ ମାନୁଛନ୍ତି ଯେ ଆକ୍ଚୁଆଲି ଆମେ ଏଭିଏକ୍ସନ ଅର୍ଡର କରିଛୁ କିନ୍ତୁ ପୋଲିସ ନାହାନ୍ତି। ଆଜ୍ଞା, ଯଦି ସାଧାରଣ ଲୋକଙ୍କର ଗୋଟେ ଏଭିଏକ୍ସନ ଅର୍ଡର ବାହାରୁଛି ସାଙ୍ଗେ ସାଙ୍ଗେ ପୋଲିସ ପଠାଯାଇ ଭଙ୍ଗା ଯାଉଛି, ଏଠି କାହିଁକି ଭଙ୍ଗା ଯାଉନି? କାହିଁକି ନା ସିଏ ହେଉଛନ୍ତି ରାଜାସ୍ୱାଇଁର ଡାଣ ହାତ ଏବଂ ମିଛ ବାହାନା କରୁଛନ୍ତି ଯେ ପୋଲିସ ନାହିଁ ବୋଲି। ଅଗଷ୍ଟ ମାସ 2022 ମସିହାରୁ ଏଭିଏକ୍ସନ ଅର୍ଡର ହେଇଛି, କିନ୍ତୁ ଜାଣିଶୁଣିକି ଏମାନେ ଅଣଦେଖା କରୁଛନ୍ତି ଏବଂ ରାଜଶୈଳୀ ନିଜେ ପୋଲିସ ଏବଂ ତହସିଲଦାରଙ୍କୁ ଚାପ ପକାଇକି ରଖିଛି ଏ ଗୋଚର ଜାଗାକୁ ନ ଭାଙ୍ଗିବା ପାଇଁ। ଏ ଯୋଉ ଗୋଚର ଜାଗା ଯୋଉ ବିଲ୍ଡିଂ ବନିଛି, ଯୋଉ ପୋଖରୀ ହେଇଛି, ଯୋଉ ଟ୍ରାନ୍ସଫର୍ମ ଭରିଛି ଏବଂ ଯୋଉ ITI କଲେଜ ହେଇଛି ଗୋଚର ଜାଗାରେ ମଧ୍ୟ, ଏଇଟା ଭାରି ଦୁଃଖ ପରିତାପର ବିଷୟ। ଆଠଗଡ଼ ଲୋକଙ୍କର ଜାଗାକୁ ଯୋଉଭଳି ଭାବରେ ହରିଲୁଟ୍ କରିଛନ୍ତି, ବର୍ତ୍ତମାନ 57ଟା ଗାଁ ମିଶାଇକି ଶ୍ରୀହନ କରିଦେଇଛନ୍ତି ଏବଂ ଏ ଯୋଉ ଗୋଚର ଜାଗାକୁ ନେଇକି ଯୋଉଭଳି ଭାବରେ ଆଠଗଡ଼କୁ ବର୍ତ୍ତମାନ ତଳିତଳିତ କରିଦେଲେ, ହରିଲୁଟ୍ କଲେଣି, ଗୋଡ଼ି ମାଟି ବିକି ପକେଇଲେଣି ରାଜଶୈଳୀ, ସେହି ପରିପ୍ରେକ୍ଷୀରେ ଆମେ ଆଜି ଧାରଣା ବସିଛୁ। ଏଠି ପ୍ରଶ୍ନ ଉଠୁଛି, ଗୋଚର ଜମିକୁ ଖୋଦ ମନ୍ତ୍ରୀ ଏବଂ ତାଙ୍କ ସମ୍ପର୍କୀୟମାନେ ମାଡ଼ି ବସିଥିବା ବେଳେ କାହିଁକି ଆକ୍ସନ ନେଉନାହିଁ ରାଜସ୍ୱ ବିଭାଗ? ତହସିଲଦାରକୁ ଆକ୍ସନ ନେବାରେ କିଏ ଦେଉଛି ବାଧା? କାହିଁକି ଚୁପ୍ ହୋଇ ବସିଛନ୍ତି ତହସିଲଦାର? ଆଉ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଏତେ ବଡ଼ ଘଟଣା ଲୋକଲୋଚନକୁ ଆସିବା ପରେ ମୋ ସରକାରର ନାରା ଦେଉଥିବା ସରକାର ଏବେ ନେବେ ତ କାର୍ଯ୍ୟାନୁଷ୍ଠାନ? ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।